ପାଠ୍ୟପୁସ୍ତକରେ ସାଂଘାତିକ ଭୁଲ। ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପ୍ରକାଶିତ ଓଡ଼ିଆ ମାଧ୍ୟମ ତୃତୀୟ ଶ୍ରେଣୀ ଓ ନବମ ଶ୍ରେଣୀ ସାହିତ୍ୟ ବହିରେ ଭୁଲ ତଥ୍ୟ। ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ବାପାଙ୍କ ନାମ ଶ୍ୟାମବନ୍ଧୁ ସିଂ ବଦଳରେ ଶ୍ୟାମସୁନ୍ଦର ସିଂ ଉଲ୍ଲେଖ ରହିଛି। ସେହିପରି କବି ଭୀମଭୋଇଙ୍କ ନାମ ସନ୍ଥ କବି ବଦଳରେ ଭକ୍ତ କବି ବୋଲି ଉଲ୍ଲେଖ ରହିଛି। ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତି କରୁଥିବା ବେଳେ ଏହାକୁ ସଂଶୋଧନ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ପାଠ୍ୟ ପୁସ୍ତକରେ ସାଂଘାତିକ ଭୁଲ ତଥ୍ୟ। ତୃତୀୟ ଏବଂ ନବମ ସାହିତ୍ୟ ବହିରେ ଭୁଲ। ପଠାଣି ସାମନ୍ତଙ୍କ ପିତାଙ୍କ ନାଁ ଭୁଲ। ସନ୍ଥ କବି ବଦଳରେ ଭକ୍ତ କବି ଉଲ୍ଲେଖ। ସଂଶୋଧନ ପାଇଁ ଦାବି ଜୋର। ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପ୍ରକାଶିତ ଓଡ଼ିଆ ମାଧ୍ୟମ ତୃତୀୟ ଶ୍ରେଣୀ ଏବଂ ନବମ ଶ୍ରେଣୀ ସାହିତ୍ୟ ବହିରେ ଭୁଲ ତଥ୍ୟ। ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ବାପାଙ୍କର ନାମ ଶ୍ୟାମବନ୍ଧୁ ସିଂ ବଦଳରେ ତୃତୀୟ ଶ୍ରେଣୀ ପାଠ୍ୟ ପୁସ୍ତକରେ ଶ୍ୟାମସୁନ୍ଦର ସିଂ ବୋଲି ଉଲ୍ଲେଖ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତୃତୀୟ ଶ୍ରେଣୀ ଆଉ ନବମ ଶ୍ରେଣୀରେ ଯେଉଁ ତ୍ରୁଟି ରହିଛି, ସେଠି ଆଉ କାହାକୁ ଦୋଷ ଦେବା? ଯେଉଁମାନେ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ସମ୍ପାଦନା ମଣ୍ଡଳୀରେ ଅଛନ୍ତି, ଦୋଷ ସେଇମାନଙ୍କର ହବ। ଏହି କଥାଟିର ସ୍ପଷ୍ଟ ଭାବରେ ସଠିକ ତଥ୍ୟ ଦିଅନ୍ତୁ, ଯାହା ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ ପାଇଁ ବାଟ ଦେଖେଇବ। ଛୋଟ ପିଲାମାନେ ହେଲେ ଆମର ମାଟି ପିଣ୍ଡୁଳା ସଦୃଶ। ସେମାନଙ୍କୁ ଆମେ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ି ହେବେ। ପ୍ରକୃତରେ ବହିରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ସେଟା ସଂଶୋଧନ ହେବା ଦରକାର। କାରଣ ପିଲାଙ୍କୁ ଯଦି ସଂଶୋଧନ ହେଲା, ସେଇ ଭୁଲଟା ପିଲାଙ୍କ ମନରେ ରହିଯିବ ସବୁଦିନ ପାଇଁ ଏବଂ ପରବର୍ତ୍ତୀ ସମୟ ତାକୁ ଆମେ ସଂଶୋଧନ କରିପାରିବା ନାହିଁ। କର୍ତ୍ତୃପକ୍ଷ ଏବଂ ଆମର ଜଣେ ସିଲାବସ୍ କମିଟି ଅଛି, ସେମାନେ ବସିକି ତର୍ଜମା କରିବା ଦରକାର ଏବଂ ଭୁଲକୁ ସଂଶୋଧନ କରିବା ନିହାତି ଦରକାର। କେବଳ ଜ୍ୟୋତିର୍ବିଦ ପଠାଣି ସାମନ୍ତ ନୁହନ୍ତି, ରାଜ୍ୟ ସରକାରଙ୍କ ମୁଦ୍ରିତ ନବମ ଶ୍ରେଣୀ ସାହିତ୍ୟ ଧାରା ପାଠ୍ୟ ପୁସ୍ତକରେ ମଧ୍ୟ ମହାନ ଓଡ଼ିଆ କବି ଭୀମ ଭୋଇଙ୍କୁ ସନ୍ଥ କବି ବଦଳରେ ଭକ୍ତ କବି ବୋଲି ଉଲ୍ଲେଖ ରହିଛି। ଅନ୍ୟପଟେ ଅନ୍ୟ ଜଣେ ଲୋକପ୍ରିୟ କବି ବଳଦେବ ରଥଙ୍କୁ ସୂର୍ଯ୍ୟ ଉପାଧି ମିଳିଥିବା ବେଳେ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କୁ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ବୋଲି ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଏଭଳି ଭୁଲ ତଥ୍ୟ ପ୍ରଦାନ କରୁଥିବା ଶିକ୍ଷା ନିର୍ଦ୍ଦେଶାଳୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହିସବୁ ପୁସ୍ତକକୁ ପୁନଃ ମୁଦ୍ରଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସଠିକ ଭାବରେ ପିଲାମାନଙ୍କ ପାଖରେ ପହଞ୍ଚିଲେ ଓଡ଼ିଆ ଭାଷା ସାହିତ୍ୟ ଦିଗରେ ସେମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ତା ଆହୁରି ପରିବର୍ଦ୍ଧିତ ହେବ। ନହେଲେ ଭାଷା ସାହିତ୍ୟ ବିକଳାଙ୍ଗ ହେଇଯିବ। ତେଣୁ ଦୟାକରି ପାଠ୍ୟପୁସ୍ତକ ଯେଉଁମାନେ ପ୍ରଣୟନ କରୁଛନ୍ତି, ସେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଏଥିପ୍ରତି ସତର୍କ ରହନ୍ତୁ, ସଜାଗ ଦୃଷ୍ଟି ଦିଅନ୍ତୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ଯେମିତି ଭବିଷ୍ୟତରେ ବିକଳାଙ୍ଗ ନ ହୁଏ, ସେ ଦିଗ ପ୍ରତି ସେମାନେ ନିଶ୍ଚିତ ଭାବରେ ଯତ୍ନଶୀଳ ଉଦ୍ୟମ କରିବେ ବୋଲି ଆଶା କରିବୁ। ପୁସ୍ତକ ପ୍ରକାଶନ ବେଳେ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଭୁଲ ତଥ୍ୟ ପହଞ୍ଚୁଛି। ତେଣୁ ଏହାକୁ ନେଇ ଆଗାମୀ ଦିନରେ ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାର କଥା। ନୟାଗଡ଼ରୁ ମହେଶ ମିଶ୍ର, ଏମ୍ବିସି ନ୍ୟୁଜ୍।